ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ଅବସରରେ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଏବଂ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ପଖାଳ ଦିବସରେ ଆପଣଙ୍କର ଶୁଭବାର୍ତ୍ତା? ଆଜି ଗୋଟେ ଖୁସିର ଦିନ, ଆଜି ବିଶ୍ୱ ପଖାଳ ଦିବସ। ଏଥିରେ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଗୋଟେ ଖୁସିର ଦିନ, ଗର୍ବର ଦିନ। କାହିଁକିନା ଆମେ ସମସ୍ତେ ଜାଣିଛୁ ପଖାଳ ମୁଖ୍ୟ ଖାଦ୍ୟ ହେଲା ଅତିଥି। ଜଣେ ଗରିବ ଲୋକ, ଦୁଃଖୀ ରଖି ଲୋକ, ମୂଲିଆ ଶ୍ରେଣୀ ଲୋକ, ଚାଷୀ ସମସ୍ତେ ସକାଳେ ଗୋଟେ ପଖାଳ ଖାଇକି ପେଟକୁ ପୁରା ଫୁଲ୍ କରିକି ଚାଲିଯାଆନ୍ତି ଖୁସିରେ କାମ କରିବା ପାଇଁ। ଦିନ ଯାକ ତାକୁ ଭୋକ ଲାଗେନି। ତେଣୁ ଗରିବ ହଉ, ବଡ଼ ଲୋକ ହଉ, ସମସ୍ତେ ପଖାଳକୁ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ ପଖାଳକୁ ଅତି ଭଲ ପାଏ। ମୋର ସବୁଦିନ ପଖାଳ ଦିନ କହିଲେ ଅତିଥି ହେବନି। ଯେହେତୁ ଆପଣ ଜାଣିଛନ୍ତି ମୁଁ ଅତି ଦରିଦ୍ର ଅବସ୍ଥାରୁ ଆସିଛି ପିଲାବେଳୁ, ମୁଁ ପିଲାବେଳୁ ପଖାଳ ଖାଇ ଖାଇକି ଆଜି ଏପର୍ଯ୍ୟନ୍ତ ପହଞ୍ଚିଲି। ଏବେ ମଧ୍ୟ ମୁଁ ପଖାଳ ଖାଇବାକୁ କେବେ ଭୁଲି ନାହିଁ। ଆଜି ମୁଁ ଦିଲ୍ଲୀରେ ଅଛି, ଓଡ଼ିଶା ନିବାସୀ। ବହୁତ ସୁନ୍ଦର ଭାବରେ ପଖାଳ ଏବଂ ଅନ୍ୟାନ୍ୟ ଯେଉଁ ଭଜାଭଜିର ଭଲ ଭାବରେ ଆୟୋଜନ କରାହେଇଛି। ଏ ପଖାଳର ମଧ୍ୟ ଗୋଟେ କଥା ଅଛି, କିଏ ଜାଣିଥିବେ ନ ଜାଣିଥିବେ, ମୁଁ ଯେତିକି ଶୁଣିଛି ଜାଣିଛି, ଏ ପଖାଳ ଓଡ଼ିଶାରେ ହିଁ ଆରମ୍ଭ ହୋଇଥାଏ। କାହିଁକିନା ଆମେ ସମସ୍ତେ ଜାଣିଛୁ, ଆମେ ଓଡ଼ିଆ ଲୋକମାନେ ଅତିଥି ଦେବ ଭବକୁ ବହୁତ ଭଲ ପାଉ ଏବଂ କରୁ। ଆଗକାଳରେ ତ ଏଇ ଯେଉଁ ଫୋନ୍ ଫାନ୍ ଏସବୁ ଜିନିଷ କିଛି ନଥିଲା, ତେଣୁ କେତେବେଳେ କାହା ଘରେ ତାଙ୍କର ଅତିଥି ଆସି ପହଞ୍ଚିଯାଉଥିଲେ, ମାନେ ଗମନାଗମନ ତ ଏମିତି ଗାଡ଼ି ଘୋଡ଼ା ଥିଲା, ଚାଲି ଚାଲି ପହଞ୍ଚିବେ, ଗାଡ଼ିରେ କାହା ଘରେ ପହଞ୍ଚିଯିବେ। ସେଥିପାଇଁ ଅଧିକାଂଶ ଘରେ କ'ଣ କରନ୍ତି, ଯେଉଁ ରୋଷେଇ କରନ୍ତି, ଭାତ କରନ୍ତି, ସେମାନେ ଅଧିକ ଭାତ ପକାଇ ଦେଇଥାନ୍ତି, କାଳେ କିଏ ଆସିଲେ ଖାଇବେ। ତେଣୁ ଯଦି ସେ ନ ଆସିଲେ ତାକୁ ପାଣିରେ ଇଏ କରିଦେଇକି ତାକୁ ପଖାଳ କରିଦିଅନ୍ତି, ପୁଣି ତା'ପରେ ଦିନ ଖାଆନ୍ତି। ଇଏ ହେଉଛି ପଖାଳର କାହାଣୀ ବୋଲି ମୁଁ ଶୁଣିଛି। ତେଣୁ ଓଡ଼ିଶା ପାଇଁ ଏ ପଖାଳ ଖାଇଥା ଅତି ପ୍ରଯୁଜ୍ୟ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ଆଡ଼ଭାନ୍ସ ଯୁଗ ହେଲାଣି, ଶହେ ହଜାର ପ୍ରକାର ଖାଇବା ବାହାରିଲାଣି, କିନ୍ତୁ ପଖାଳକୁ ଆମେ କେହି ଭୁଲିନୁ, କେବେ ଭୁଲିବୁନି। ତେଣୁ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୁଁ ଆଜି ବହୁତ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି ଦିଲ୍ଲୀରୁ ଓଡ଼ିଶା ନିବାସୀ। ସାର୍, ମୋର ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଓଡ଼ିଆ ଖାଦ୍ୟ ଯେତକ ମୁଢ଼ି ହେଲା ଆମେ ଦେଖିଛୁ, ଆପଣଙ୍କ ପଖାଳ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବହୁତ ପ୍ରୟାସ କରିଥିଲେ ପଖାଳ ଦିବସକୁ ବିଶ୍ୱର ମାନ୍ୟତା ଦିଆଯାଉ ବା ଦିବସ ସେ ସମୟ। ବିଭିନ୍ନ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁ ସାହିତ୍ୟ, ମାନେ ଇଏକୁ ସାହିତ୍ୟ ହେଉ, ସଂସ୍କୃତି ହେଉ, ପଖାଳ ହେଉ, ଅନ୍ୟାନ୍ୟ ଯେକୌଣସି ଜିନିଷ ଓଡ଼ିଶାରେ ଅଛି, ତାକୁ କିପରି ଲୋକାଭିମୁଖ କରିବେ, ତାକୁ କିପରି ଆଗକୁ ନେବେ, ସେଟା କହଣ ସେ ଚେଷ୍ଟା କରନ୍ତି। ସେପରି ଆଜି ମଧ୍ୟ ପଖାଳ ଦିବସକୁ ପଖାଳ ଦିବସକୁ ଲୋକପ୍ରିୟ କରିବା ପାଇଁ ସେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ପଖାଳ ଖାଇବେ ଏବଂ ଏକ ଲୋକପ୍ରିୟ କରିବେ। ନିଶ୍ଚିତ ଭାବରେ ଆମ ସାଙ୍ଗରେ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, ଯାହାଙ୍କର କହିବା କଥା ପଖାଳ ଯେଉଁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ସିଏ ଦିଲ୍ଲୀରେ ଥାଆନ୍ତୁ ବା ପଲ୍ଲୀରେ ଥାଆନ୍ତୁ, ସବୁବେଳେ ପଖାଳ ଡକ୍ଟର ସାମନ୍ତଙ୍କୁ ବହୁତ ଅନୁଭୂତ ହୋଇଥାଏ।